କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବୁଇଁଚୁଆଠାରେ ରାସ୍ତା କଡ଼ରେ ପାର୍କିଂ ଥିବା ଏକ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗି କଣ୍ଟେନରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଚୌଦ୍ୱାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କଣ୍ଟେନରଟି ବୁଇଁଚୁଆସ୍ଥିତ ଷ୍ଟକ୍ ୟାର୍ଡକୁ ମହିନ୍ଦ୍ରା କମ୍ପାନୀର 6ଟି ଚାରିଚକିଆ ଗାଡ଼ି ବୋଝେଇ କରି ଆଣିଥିଲା। ଷ୍ଟକ୍ ୟାର୍ଡକୁ ପାସ୍ ଆଣିବାକୁ ଯିବା ସମୟରେ ଗାଡ଼ିରେ ନିଆଁ ଲାଗିଯାଇଥିବା ଡ୍ରାଇଭର ଟାଙ୍ଗୀ ପୋଲିସ ଆଗରେ ପ୍ରକାଶ କରିଛି। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।